नमस्कार टुडार थ्री को स्वागत करुच्छी मु रश्मि। बीजेपुर उपनिर्वाचन चूड़ांत प्रार्थी तालिका प्रकाश पाइबा बीजेडी दल तरफ गाइसिलट ब्लक प्रचार कार्य आरंभ कर गाइसिलट ब्लक गुदेईपाली ग्राम से गत काली पंचायत स्तर एक निर्वाचन सभा अनुष्ठित होता। इस सभा में परिवहन मंत्री पद्मनाभ बेहरा बांकी युव विधायक देवी प्रसाद त्रिपाठी जोगदे बीजेपुर निर्वाचन मंडली मुख्यमंत्री निज निर्वाचन मंडली यार विकास मुख्यमंत्री निजे स्वतंत्र दृष्टि देखा सभार प्रकाश करते। राज्य सरकार विभिन्न जनहितकर योजन सामिल हो विजु जनता दल पक्ष मतदान करने बीजेडी प्रार्थिनी रीता साहू सपक्ष भोट मागिथिले। अन्य सभा पोलसरा विधायक श्रीकांत साहू वरिष्ठ बीजेडी नेता किशोर देवता प्रणय साहू नारायण साहू प्रमुख उपस्थित थिले। नहीं आम जो निर्वाचन चली निर्वाचन उपनिर्वाचन आमर जो प्रार्थिनी रीता साहू सपक्ष लोक आम भाई मान को भौनी मान को समस्त को अनुरोध करने आसलु ये दायित्व जो आम अच्छा पांचटा पंचायत गुदेरपाली पंचायत में सेपाई लोक आलोचना करने कौन सब रही समस्या और अधिका समर्थन कि भाव में देवे से बाबद आलोचना करने आसती लोक रेस्पन्स बहुत बढ़िया रही अच्छी समस्या तो कौटा होना कौटा हो कथा रही रु लोकं समर्थन सांघातिक भाव में रही से किसी टी असुविधा ना मोर तो विश्वास गत थर तो जहाँ जीति रीता साहू ताकू अधिका भोट निश्चित भाव जीत मत दायित्व दि जा गाइसिलट ब्लक गुदरपाली ग्राम पंचायत रे लोक मानते भरपूर उत्साह एवं उन्मादना रही जो भाई भाव साधारण निर्वाचन रे थिला पुणी थे जेहेतु नाम माननीय मुख्यमंत्री पंचम थर पर दायित्व ग्रहण कर सारी ओडिशार विकासधारा सहित विजेपुर विकासधारा को जोड़ापाई शंख चिन्ह को विपुल मात्रा आशीर्वाद करने लोक मैंने व्यग्र अच्छा निश्चिंत लोक मान भाव बहु उत्साह रही चाहती विजेपुर से मैंने देखी माननीय मुख्यमंत्री जिते प्रथम थर उपनिर्वाचन अनुष्ठित होता रीता साहू प्रथम कैंडिडेट होते से मुख्यमंत्री जिते निजे घोषणा करते विजेपुर मोर द्वितीय निर्वाचन मंडली हिंजिली पर कौन विकास हो पारी विजेपुर मद दोकानी को घेरिले जनता निश्चिंत कोइली अंचल 24 घंटा खोला रहुछि मद दोकान पूजा समय निशाशक्त माने श्रद्धालु मानकु नाना प्रकार समस्या पकाउथिबारु स्थानीय सचेतन नागरिक मंच पुलिस प्रशासन आगे फेरा दुछि। दुर्गा पूजार अष्टमी थारु दशमी पर्यंत तीन दिन सरकारी मद दोकान बंद करिबाकु नागरिक मंचर सदस्य माने थाना रे लिखित दाबीपत्र प्रदान करथिबा बेले तहसीलदार ओ आईआईसी को मध्य अवगत कराइछंती तेबे कटकरु अबकारी स्क्वाड घटनास्थल रे पहुंची मद व्यवसाय को तागिद करथिबा जणा पडिछि। हाथी आक्रमण रे महिला मृत ढेंकानाल जिला पर्जंग महावीर रोड जटिया ग्राम रे हाथी आक्रमण दंता हाथी आक्रमण रे ग्रामर झारी साहूंकर मृत्यु घटी धान बिल को देखा जाता बेले हाथी आक्रमण करथिला घटना को ले चापा उत्तेजना लागी रही पुलिस घटनास्थल रे पहुंची लोकों को बुझासुझा करुछि। आसवा परवर्ती खबर को कोलाहांडी केसिंगा पथर क्रसर अघटन क्रसर बेल्ट बदल करुवा बेले हाथ हर श्रमिक गुरुतर अवस्था भवानीपाटनार एक घर डाक्तखाना भर्ती कर गुरुतर जनक किनेर केला गाँवर मोहन बाग एभली घटना केमी घटला ता जमापड़ नाबे पुलिस घटनास्थल में पहुंची तदंत कर जारिंगी गणदुष्कर्म पीड़िता भेटिले कांग्रेस नेता भक्त दास भक्तों सह कलाहांडी कांग्रेस सभापति भारत भूषण बिमाल सभानेत्री श्रीमती सुकांति सराफ धर्मगढ़ कांग्रेस नेता सुरेन्द्र अग्रवाल पीड़िता भेटी आश्वासना देवास पीड़िता खूब शीघ्र न्याय दिजा केन्द्रापड़ा जिला मार्साघाई थाना अनंतपुर अंगुलाई रास्तार कलापोल निकट में पुलिस एनकाउंटर में दुई जन दुर्दंत अपराधी आहत होती सेमाने हेले अनंत प्रसाद जेना ओरफ भेलु एवं प्रभात कुमार नायक ओरफ मितुना सेमानको निकटरु बंदूक बाइक मोबाइल जबत करा जायछि।
ଭେଲୁର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଥିବା ବେଳେ ମିଥୁନାର ଗୋଟିଏ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭେଲୁ ଓ ମିଥୁନା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଗତ 18 ତାରିଖରେ ହାତିଆ ରାସ୍ତାରେ ଜଣେ ମେଡିସିନ୍ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଭେଲୁ ଓ ମିଥୁନା ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି କୁହାଯାଉଛି। ପୁଣି ମଞ୍ଚରେ ତାରାଙ୍କ ଠୁଙ୍କା। ଆଧୁନିକ ଗୀତରେ ନାଚିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ତାରା କଣ୍ଠଶିଳ୍ପୀ ପମିଙ୍କ ସହ ନାଚିଥିଲେ, ଯାହାକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ସମ୍ବଲପୁର ପୋଲିସର ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ସାହୁ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ତାକୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ କ୍ଷେତରାଜପୁରର ଜଣେ ଯୁବକଙ୍କୁ ସେ ଅପହରଣ କରି ଯୁବକଙ୍କ ମାଆଙ୍କୁ 60,000 ଟଙ୍କା ମାଗିଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାର୍ଡ ଅଭିଯୁକ୍ତର ଫୋନ୍କୁ ଟ୍ରାକ୍ କରି ସେ ରହିଥିବା ଜାଗାରେ ଚଢ଼ାଉ କରିଥିଲେ। ପୋଲିସ ଅପହୃତ ଯୁବକକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ମର୍ଣ୍ଣିଂ ଟାଇମ୍ରେ କ୍ଷେତରାଜପୁର ଥାନାରେ ଇତଲା ଆସିଲା କି ଜଣେ ଲୋକ ଆଉ ଜଣେ ଲୋକକୁ କିଡ଼ନାପ୍ କରିଦେଇଛି ଅର୍ ଏକ୍ସଟର୍ସନ୍ ପାଇଁ ଡିମାଣ୍ଡ କରୁଛି ଟେଲିଫୋନିକାଲି। ତାପରେ 11:00 ପାଖାପାଖି ଥାନାରେ FIR ହେଲା। FIR ଦେଲେ ଯେଉଁ ଭିକ୍ଟିମ୍ ଯାଉଛନ୍ତି ତାଙ୍କର ମଦର, ତାଙ୍କୁ ଟେଲିଫୋନିକାଲି 60,000 ଟଙ୍କାର ଡିମାଣ୍ଡ ହେଲା। ଅର୍ ଏ ବି ଧମକ ହେଲା କି ତାକୁ ଆଗରୁ ବହୁତ ବାଡ଼ ହେଇଛି, ତାକୁ ପିଟାପିଟି ହେଇଛି ଆଉ ତାକୁ ସୁଟ୍ କରିଦେବେ, ସୁଟ୍ କରିଦେବେ ତାକୁ ଆଉ ଇମିଡ଼ିଏଟ୍ଲି 60,000 ଟଙ୍କାର ଡିମାଣ୍ଡ କଲେ। ତାପରେ ସାଙ୍ଗେ ସାଙ୍ଗେ ଆମର FIR ହେଲା ପରେ ସ୍ପେଶାଲ ଟିମ୍ର ଗଠନ ହେଲା। ସେଠି କ୍ଷେତରାଜପୁର IIC ଥିଲେ, ମମତା ନାୟକ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ମେମ୍ବର ଥିଲେ। ତାପରେ ଇନଭେଷ୍ଟିଗେସନ୍ ଅର୍ ଚାଲିଲା ଆମର ପାଖାପାଖି 4:30-4:45 ଆମ୍ବି କୁଡ୍ ଲୋକେଟ୍ ଦି କିଡ଼ନାପର୍, ଯେଉଁ କ୍ରିମିନାଲ ଯେଉଁ ଅଛନ୍ତି। ଡ୍ୟୁରିଂ କନ୍ଫେଣ୍ଟ୍ରେସନ୍ ସେ ପୁଲିସ ଉପରେ 2 ରାଉଣ୍ଡ ଫାୟାର କରିଛନ୍ତି, ପୁଲିସ ବି ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ତାପରେ ତାକୁ ଆପ୍ରିହେଣ୍ଡ କରାହେଲା, ତା'ର ଲେଫ୍ଟ ଲେଗ୍ ଫୁଟ୍ ପାଖରେ ଇଞ୍ଜୁରୀ ଅଛି, ତାକୁ ଟ୍ରିଟମେଣ୍ଟ ପାଇଁ VSS ବୁର୍ଲାରେ ଆଡ଼ମିଟ୍ କରାହେଇଛି। ଆପ୍ରିହେଣ୍ଡ କଲା ପରେ ତାକୁ ପଚରା ହେଲା କି ସେ ଯେଉଁ କିଡ଼ନାପ୍ ଯାହାକୁ କରିଛନ୍ତି ଭିକ୍ଟିମ୍, ତାକୁ କେଉଁଠି ରଖାହେଇଛି, ସେ ଡିଟେଲ୍ ତା'ର ଦେଇଦେଇଥିଲେ। ସେତେବେଳେ ଭିକ୍ଟିମ୍କୁ ରେସ୍କ୍ୟୁ କରାହେଇଛି, ଭିକ୍ଟିମ୍ ଇଜ୍ ସେଫ୍ ଆଣ୍ଡ ଫାଇନ୍, ତାକୁ କିଛି ମାଡ଼ ହେଇଛି, ତା'ର ଇଞ୍ଜୁରୀ ମାର୍କ୍ସ ଅଛି, ତା'ର ଟ୍ରିଟମେଣ୍ଟ ପରେ ହି ୱିଲ୍ ବି ଫାଇନ୍। ଅର୍ ଏ ଯେଉଁ ଘଟଣା ହେଲା ଟୋଟାଲ ଆମର IIC ଯେଉଁ କ୍ଷେତରାଜପୁର ଅଛନ୍ତି ତାକୁ ବି ଟିକେ ଇଞ୍ଜୁରୀ ହେଇଛି, ସେ ବି ଭଲ ଅଛନ୍ତି, ତାର ବି ଟ୍ରିଟମେଣ୍ଟ ହେଇଯାଇଛି। ସମ୍ବଲପୁର ରେଙ୍ଗାଲି ବ୍ଲକ ସଭାଗୃହରେ 8ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବ, ବିଧାୟକ ନାଉରୀ ନାୟକ, BDO ଶଙ୍କର ପ୍ରସାଦ ସାହୁ, ଅତିରିକ୍ତ BDO ରବୀନ୍ଦ୍ର କୁମାର ରଣା ଯୋଗ ଦେଇଥିଲେ। ବୈଠକରେ ବ୍ଲକର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ, ଗମନାଗମନ ବିଷୟରେ ଆଲୋଚନା କରାଯାଇଥିଲା। ମୁଁ ପ୍ରଥମ ଥର ମୁଁ ଆସିଲି ଏଠି ରେଙ୍ଗାଲି ବ୍ଲକରେ, ସମିତି ମିଟିଂରେ ବି ଭଲ ଆଲୋଚନା ହୋଇଥିଲା। ମୋର ରେଙ୍ଗାଲି MLA ବି ଥିଲେ, ଜିଲ୍ଲା ପରିଷଦ ଥିଲେ, ସବୁ ସରପଞ୍ଚ ସମିତି ମେମ୍ବର BDO ସବୁ ଅଫିସରମାନେ ବି ଥିଲେ। ମାନେ ଦୁଃଖ ଲାଗୁଛି କି ମାନେ ଯେଉଁ ପ୍ରକାର ଉନ୍ନତି ହେବା କଥା ଇଏ ବ୍ଲକରେ ସେ ହିସାବରେ ହେଉନାହାନ୍ତି। ତ ଆଜି ବି ଭଲ ଡିସ୍କସନ୍ ହୋଇଛି, ଆଜି 3 ମିଟିଂ 11 ଆରମ୍ଭ ହୋଇଛି, ସେ ବିଷୟରେ ବି ଆଜି ଆଲୋଚନା ହେଲା। କଥା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ କମ୍ପାନୀ ଓଡ଼ିଶା ସରକାର ଚୁକ୍ତି କରିଥିଲେ, ସେ କମ୍ପାନୀର ଲୋକମାନେ ସବୁ ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ ଧାନ କ୍ରପ୍ କଟିଂ କରାଗଲା ସେଠି ଉପସ୍ଥିତ ଥିଲେ, ଏବଂ ସେଥିରେ ସେ ଜାଗାରେ ବିଭିନ୍ନ ଜାଗାରେ କୃଷି ଅଧିକାରୀମାନେ ଥିଲେ, ରାଜସ୍ୱ ଅଧିକାରୀମାନେ ଥିଲେ ଏବଂ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଥିଲେ। କିନ୍ତୁ ଯେଉଁ ଜାଗାରେ ସବୁ କ୍ରପ୍ କଟିଂ ହୋଇଥିଲା ସେଥିରେ ଯେଉଁଭଳି ଭାବରେ ଯେଉଁ କମ୍ ପରିମାଣରେ ଧାନ ବାହାରିଥିଲା ବୋଲି ଆଜି ସମ୍ବଲପୁର ଜିଲ୍ଲାର ଯେଉଁ ଅଧିକାରୀମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମୋର ଯେତିକି ଖବର ଅଛି, ମୁଁ ଭୁବନେଶ୍ୱରରେ ବି ଖବର ନେଲି, ସେ କମ୍ପାନୀ କିଛି ପଞ୍ଚାୟତର ତା କ୍ରପ୍ କଟିଂକୁ ଡିସ୍ପ୍ୟୁଟ୍ ବୋଲି କହିଦେଉଛି। ସାର୍ ଆମର ଯେଉଁ
ଯେଉଁ ପ୍ରଧାନପାଲିରୁ ଆମର ପାନୀୟ ଜଳ ବିଷୟରେ ଯେଉଁ ପ୍ରଧାନପାଲିରୁ ପାଇପ୍ କନେକ୍ସନ୍ ଆସିଛି ସେଇଟା ଘରମାନଙ୍କେ ଗୋଟେ ଗୋଟେ କନେକ୍ସନ୍ ଦେଇଦେଇଛନ୍ତି ଆଉ ସେ ଜାଗାରେ ପାଣି ପହଞ୍ଚୁଛି କି ନାହିଁ ଯେ ସେ ଲୋକମାନେ ସେମାନେ ଆଉ କିଛି ଦେଖାଦୁଖି କରବା ସେ ବିଷୟରେ ସେଥିଲାଗି କହିକିରି ଲୋକମାନଙ୍କୁ ବହୁତ ଅସୁବିଧା ହେଉଛେ ସେ ଜାଗା ମାନକେ ସେ ଡିପାର୍ଟମେଣ୍ଟର ଲୋକ ସେ ଜାଗାକେ ସେମାନେ ପହଞ୍ଚି ନାଇଁ ପାର୍ବାର୍ ସେନ ଯାଇକିରି ଚେକ୍ ନାଇଁ କର୍ବାର୍ ଲୋକମାନେ ପାଇପାରୁଛନ୍ କି ନାଇଁ ପାର୍ବାର୍ ଖାଲି କନେକ୍ସନ୍ ଦେଇଦେଇଛନ୍ କିନ୍ତୁ ପାଣି ପହଞ୍ଚୁଛି କି ନାଇଁ ପହଞ୍ଚବାର୍ ସେ ଜିନିଷଟା ସେମାନେ ସେ ଡିପାର୍ଟମେଣ୍ଟ ଲୋକ ଦେଖ୍ବାର୍ ନେଇକି ଜାଣି ନାଇଁ ପାର୍ବେ। ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସେପ୍ଟେମ୍ବର 20ରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 16ଟି ଦଳ ଭାଗ ନେଇଥିବା ବେଳେ ରାଜ୍ୟ ବାହାରୁ 2ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଢେଙ୍କାନାଳର ମା ମଙ୍ଗଳା ଫୁଟବଲ କ୍ଲବକୁ କଟକ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ 1-0 ଗୋଲ୍ଡରେ ହରାଇ ଚାମ୍ପିୟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗଦେଇ ବିଜୟ ଦଳକୁ ପୁରସ୍କୃତ କରିଥିବା ବେଳେ କାର୍ଯ୍ୟକ୍ରମକୁ କ୍ରୀଡ଼ା ସଂଘର ସମ୍ପାଦକ ନଳିନୀ ଦାସ ପରିଚାଳନା କରିଥିଲେ। ଆମେ ରାଇଜିଂ ଷ୍ଟୁଡେଣ୍ଟ କଟକ ତରଫରୁ ଖେଳୁଥିଲୁ ଆଉ ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା ଆଉ ଆଜି ଆମେ ଚମ୍ପିଅନ୍ ହେଲୁ ଗୋଟେ ଗୋଲ୍ରେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ କରିବି ମୋ ଟିମ୍ ମେଟ୍ ସବୁ ଯେତେ ବି ଅଛନ୍ତି ସମସ୍ତଙ୍କ ହାର୍ଡ଼ ବହୁତ ପରିଶ୍ରମରୁ ଆମେ ଆଜି ଗୋଟେ ଗୋଲ୍ରେ ୱିନ୍ କରିଛୁ ଆଉ ଗୋଲ୍ ମାରିଛନ୍ତି ଏଚ୍ ଡି ମଞ୍ଜର ଅଲି, ଯାହାକି ଆମେ ବହୁତ ଖୁସି ତାଙ୍କୁ ତାଙ୍କ ସେଇ ଗୋଲ୍ ବ୍ୟବଧାନରେ ଆମେ ଆଜି ଚମ୍ପିଅନ୍ ହୋଇପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ଢେଙ୍କାନାଳ ଆଥଲେଟିକ୍ ଆସୋସିଏସନ୍ ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲା ଆଜି ଦୀର୍ଘ ଧରିକି 15 ଦିନ ଖଣ୍ଡେ, ବହୁତ ଖୁସି ଲାଗୁଛି ଏ ପଡ଼ିଆରେ ଖେଳିକି ଚମ୍ପିଅନ୍ ହୋଇକି। ଆମେ ଆଜି ୱିନ୍ ପାଇଁ ତ ଆମେ ଶ୍ରେୟ ଆକ୍ଚୁଆଲି ସମସ୍ତଙ୍କର, କିନ୍ତୁ ସବୁଠୁ ବେଶୀ ବ୍ୟବଧାନ ରହିଲା ଏହା ଗୋଲ୍, ଆମେ ଏହା ଗୋଲ୍ ପାଇଁ ଆଜି ଟିମ୍ ଚମ୍ପିଅନ୍ ହୋଇଛି। ଟୁଡେଡ୍ 3କୁ ଏଇଠି ରଖୁଛୁ, ନମସ୍କାର।